ଖରା ତାତି ବଢ଼ିବା ସହ ପାରାଦ୍ୱୀପ ଅଞ୍ଚଳରେ ଜଳକଷ୍ଟ ବଢ଼ିବାର ଲାଗିଛି। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଜଙ୍ଗ ବ୍ଲକ ରେବୁର ପାଟଣାରେ ଦୀର୍ଘ ଦିନରୁ ଜଳ ସମସ୍ୟା ଦେଖାଦେଇଛି। ରାଜନୈତିକ ଉଦାସୀନତା ଏବଂ ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ଗ୍ରାମବାସୀ ଘାଣ୍ଟି ହେଉଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦେଖିବା ରିପୋର୍ଟରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ରେପୁଣ ପାଟଣା ଗାଁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 200 ପରିବାର। ହେଲେ ଖରାଦିନ ହେଲେ ଗାଁରେ ଦେଖାଦିଏ ଉତ୍କଟ ଜଳ ସମସ୍ୟା। ଗ୍ରାମବାସୀମାନେ ବିଶୁଦ୍ଧ ଜଳ ପାଇଁ ବର୍ଷ ବର୍ଷ ଧରି ସଂଗ୍ରାମ କରୁଥିବା ବେଳେ ଏମାନଙ୍କ ଗୁହାରିକୁ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ପ୍ରତି 5 ବର୍ଷରେ ଭୋଟ ବେଳେ ହେଲେ ନେତାଙ୍କ ଦେଖା ମିଳୁଛି, ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ବି ମିଳୁଛି, ମାତ୍ର ଯେଉଁ ସମସ୍ୟାକୁ ନେଇ ସେହି ସମସ୍ୟା ଲାଗି ରହିଛି ପୂରଣ ହେବାରେ ନା ଧରୁନାହିଁ। ତେବେ ଡହ ଡହ ଖରାରେ ପାଣି ମୁନ୍ଦେ ପାଇଁ ଗାଁ ମୁଣ୍ଡରେ ବୋହିଯାଉଥିବା ରେପୁରଖଣ୍ଡ ନଦୀର ଦୂଷିତ ଜଳ ଉପରେ ହିଁ ଏମାନେ ଭରସା କରିଥାନ୍ତି। ଗାଧୁଆ, ଶୌଚ ହେବା, ରୋଷେଇ କରିବା, ପିଇବା ସବୁ କାମ ପାଇଁ ଏହି ଜଳକୁ ବ୍ୟବହାର କରୁଥିବା ବେଳେ ନାନାଦି ପ୍ରକାର ରୋଗରେ ମଧ୍ୟ ପଡ଼ୁଥିବାର ଅଭିଯୋଗ ହୋଇଛି। ପାଣି ଅସୁବିଧା ସକାଶେ ଆପଣଙ୍କୁ କୁହାଯାଉଛି, ଆମର ପାଣି ସୁବିଧାଟା ଆମେ ଚାହୁଁଛୁ। ଅସୁବିଧା ଆମେ ପିଲା ପାଉନାହାନ୍ତି ସୁବିଧା ପାଣି, ଅସନା ପାଣିରେ ଆମେ ଚଳିଛୁ। ଆମ ପିଲା ଛୁଆଙ୍କୁ ରୋଗ ଅବସ୍ଥା ହେଉଛି, ଆମେ ଯେଉଁ ଡାକ୍ତର କତିକି ଯାଉଛୁ ଯେ ତୁମର ସେ ଗଣ୍ଡ ପାଣି ଖାଇବାରୁ ସେ ରୋଗ ଅବସ୍ଥା ହେଉଛି। ହଁ, ଆମର ଆମେ ମୂଲିଆ ଲୋକ, ଆମେ କେଉଁଠି ପଇସା ପାଇବୁ ଡାକ୍ତର କତିକି ଯିବୁ? ହଁ, ଆମେ କାଇଁ କ'ଣ ପାଇଁ ତୁମକୁ ନେତା ବୋଲିକି ତୁମ ଠିଆ କରେଇକିରି ଆମେ ଭୋଟ ଦେଉଛୁ, କେଉଁ ସୁବିଧା ପାଉଛୁ? ପାଣି ତ ଆମ ଗାଁରେ ନାହିଁ ଆଉ, ପାଣି ଗୋଟେ ଗଣ୍ଡରୁ ତ ଆମେ ପାଣି ଖାଉଛୁ। ଆଉ ଯେତେ ରାଜନୀତି ଲୋକ ଆସୁଛନ୍ତି ପଞ୍ଚାୟତ ଭିତରେ, ଆମ ଗାଁଟି ହେଲା ବଡ଼, କିନ୍ତୁ ଆମର କୌଣସି ସୁବିଧା ନାହିଁ। କଲେକ୍ଟର ପାଖକୁ ଗଲେ କି ବିଡ଼ିଓ ପାଖକୁ ଗଲେ କି କୌଣସି ଜାଗାକୁ ଗଲେ ବି ପାଣିର ସୁବିଧା ହୋଇପାରୁନି। ଇଲେକ୍ସନ୍ ପୂର୍ବରୁ କହୁଛନ୍ତି, ତାପରେ ଆଉ କିଛି ନାହିଁ ଆଉ, ଗୋଟେ ଗଣ୍ଡରୁ ପାଣି ଆଣିକିରି ଖାଉଛୁ ଆଉ, 200 ଘର ସେଇଠୁ ପାଣି ଖାଉଛୁ। ଟ୍ୟୁବ୍ୱେଲ୍ରେ ତ ଆମର ପାଣି ପଡ଼ୁନି ଆଉ, 2ଟା ଟାଙ୍କି ହେଇଛି ହେଲେ ପାଣିର ସୁବିଧା କିଛି ନାହିଁ ଆଉ। ତେବେ ରେପୁର ପାଟଣା ଗ୍ରାମବାସୀଙ୍କ ଦୁଃଖ କାହାରି କାନରେ ପଡ଼ୁନଥିବା ବେଳେ 2-2 ଥର ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର ହୋଇଥିଲେ ବି ତାହା ଅଧା ପାନ୍ଥରିଆ ହୋଇ କାହିଁ କେଉଁ କାଳରୁ ପଡ଼ିରହିଛି। ସରକାରୀ ଯୋଜନା ଆଉ ସରକାରୀ ଅର୍ଥ ଯେପରି ପାଣିରେ ପଡ଼ିଛି, କିନ୍ତୁ ଲୋକଙ୍କ ଆବଶ୍ୟକତା ଦୂର କରିପାରିନି। ଗାଁର ଦୁଇ ମୁଣ୍ଡରେ ଅଧା ପଡ଼ିଥିବା କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେବ ତାହାର ଉତ୍ତର କାହା ପାଖରେ ନାହିଁ। ତେବେ ଏନେଇ ଆମ ପ୍ରତିନିଧି ରେପୁର ପାଟଣାର ପାଣି ସମସ୍ୟାକୁ ନେଇ କୁଜଙ୍ଗ ବିଡ଼ିଓଙ୍କ ପାଖରେ ପହଞ୍ଚି ବିଡ଼ିଓଙ୍କ ସହିତ ପାନୀୟ ଜଳ ବିଷୟରେ ଆଲୋଚନା କରିଥିଲେ। ତେବେ ଖୁବ୍ ଶୀଘ୍ର ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବ ବୋଲି କୁଜଙ୍ଗ ବିଡ଼ିଓ ଆଶ୍ୱାସନା ଦେଇଛନ୍ତି। ହଁ, ସେ ରେପୁର ପାଟଣାରେ ଯେଉଁ ପାଣି ସମସ୍ୟା କଥା ଆପଣ କହୁଛନ୍ତି ସେ ସମ୍ପର୍କରେ ଆମେ ଅବଗତ ଅଛୁ। ମୁଁ ମଧ୍ୟ ନିଜେ ସେ ଗାଁକୁ ଯାଇଥିଲି ଏବଂ 2-3 ଦିନ ତଳେ ଆମର ଏକ୍ଜିଟ୍ ଇନ୍ RWSS ମଧ୍ୟ ସେ ଗାଁକୁ ଯାଇଥିଲେ। ଆମେ ବୁଲି ଦେଖିଛୁ ସେ ଗାଁରେ 8ଟା ଟ୍ୟୁବ୍ୱେଲ୍ ବର୍ତ୍ତମାନ ଫଙ୍କସନାଲ୍ ଅଛି, କିନ୍ତୁ ସେଥିରେ ଭଲ ପାଣି ପଡ଼ୁନାହିଁ ବୋଲି ଲୋକମାନଙ୍କର ଅଭିଯୋଗ। ପାଖାପାଖି 4ଟା ଟ୍ୟୁବ୍ୱେଲ୍ରେ ପାଣି ଷ୍ଟାଣ୍ଡାର୍ଡ଼ ଅଛି, ଯାହା ପାନୀୟ ଜଳ ହିସାବରେ ବ୍ୟବହାର କରିହେବ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଗୋଟେ ପରମାନେଣ୍ଟ ସୋର୍ସ କଥା ସେଠି କହୁଛନ୍ତି, ଗୋଟେ ପରମାନେଣ୍ଟ ବୋରିଂଟେ କରି ତାଙ୍କୁ ୱାଟର୍ ସପ୍ଲାଏ କରିବା କଥା, ଏବଂ ସେଥିପାଇଁ ଆଗରୁ ଗୋଟେ ସୋର୍ସର ଯୋଜନା ସେଠି କରାହେଇଥିଲା, କିନ୍ତୁ ଭଲ ପାଣି ଯେହେତୁ ପଡ଼ିଲାନି ସେ ସୋର୍ସଟିକୁ ଆବଣ୍ଡାନ୍ କରିଦିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେ ପାଖ ନଈରୁ ତାଙ୍କୁ ପାଣି ଫିଲ୍ଟର କରି ସପ୍ଲାଏ କରିବାର ଗୋଟେ ଯୋଜନା କରାହେଇଥିଲା, ଏବଂ ସେଥିରେ ଲୋକମାନେ ସେତେବେଳେ ଅମଙ୍ଗ ହେଲେ, ଲୋକ କହିଲେ ନାଇଁ ଏ ପାଣି ଆମେ ବ୍ୟବହାର କରିବୁନି। ତେଣୁ ସେ ଯୋଜନାଟି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧାପତରିଆ ହୋଇକି ପଡ଼ିଛି, କିନ୍ତୁ ବର୍ତ୍ତମାନ ଲୋକଙ୍କର ଦାବି ହେଉଛି ଯେ ଆମକୁ ପୁଣି ସେହି ଯୋଜନାଟି କାର୍ଯ୍ୟକାରୀ କରାହେଉ, ଆଉ ଏଇ ପାଣି ଆମକୁ ଏଇ ନଈରୁ ପାଣିକି ଫିଲ୍ଟର କରାହେଇ ଆମକୁ ଦିଆହେଉ, ଆମେ ତାକୁ ବ୍ୟବହାର କରିବୁ। ସେହି କ୍ରମରେ ଆମର ଇଞ୍ଜିନିୟରିଂ ଗୋଟିଏ DPR ବି ପ୍ରିପେୟାର କରୁଛନ୍ତି, ଏବଂ ବହୁ ଜଲ୍ଦି ସେଇଟା ଚୂଡ଼ାନ୍ତ ରୂପ ନେବ, ଏବଂ ନେଲା ପରେ ତାଙ୍କର ସ୍ଥାୟୀ ସମସ୍ୟାର ସମାଧାନ ହୋଇପାରିବ। ଏବେ ଅପେକ୍ଷା କେବେ ବିଡ଼ିଓଙ୍କ ପ୍ରତିଶ୍ରୁତି ପୂରଣ ହେଉଛି, ଆଉ କେବେ ରେପୁର ପାଟଣା ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହେଉଛି। ପାରାଦ୍ୱୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।